କରୋନା ମହାମାରୀ ସମୟରେ ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କରଡ଼ା ମାଡ଼ ଭଳି ହୋଇଛି। କରୋନା ଯୋଗୁଁ ଲୋକମାନେ ବିନା କାରଣରେ ବାହାରେ ନ ବୁଲିବାକୁ ରାଜ୍ୟ ସରକାର ପରାମର୍ଶ ଦେଉଥିବା ବେଳେ ଅପରପକ୍ଷେ ବିଦ୍ୟୁତ୍ ଦର ବୃଦ୍ଧି କରି ରାଜ୍ୟରେ ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ଏହି ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଆଜି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା ଦିଆଯାଇଥିବା ବେଳେ ସେପଟେ କଟକ ଜିଲ୍ଲା ମହାଙ୍ଗା ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ସାମ୍ନାରେ ମହାଙ୍ଗା କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବିକ୍ଷୋଭ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଦ୍ୱାରା କୋଭିଡ ସମୟରେ ଦୁଇ ଦୁଇ ଥର ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ କଂଗ୍ରେସ ଦଳ ପ୍ରତିବାଦ କରିଛି। ପ୍ରଥମେ ୟୁନିଟ୍ ପିଛା 20 ପଇସା ଓ ପରେ ପୁଣି ଏପ୍ରିଲ ମାସରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରାଯାଇଛି। ଫଳରେ 200 ୟୁନିଟ୍ ବ୍ୟବହାର କରୁଥିବା ଗ୍ରାହକକୁ ୟୁନିଟ୍ ପିଛା 5.60 ଟଙ୍କା ଦେବାକୁ ପଡୁଥିବା ବେଳେ 200 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଗ୍ରାହକକୁ 6.20 ଟଙ୍କା ଦେବାକୁ ପଡୁଛି। ସେଥିପାଇଁ ସାଧାରଣ ଖାଉଟିମାନେ ବହୁମୁଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ ସରକାର ବିଦ୍ୟୁତ୍ ଦର କମ୍ ନ କରନ୍ତି ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦେବେନ୍ଦ୍ର ସାହୁ କହିଛନ୍ତି। ସାରା ଓଡ଼ିଶାରେ ସମସ୍ତ ଇଲେକ୍ଟ୍ରି ଅଫିସ୍ ବ୍ଲକ୍ ହେଡ଼କ୍ୱାର୍ଟର ବ୍ଲକ୍ର ଯେଉଁ ଇଲେକ୍ଟ୍ରି ଅଫିସ୍ ଅଛି ତା ଆଗରେ ଧାରଣା କାର୍ଯ୍ୟକ୍ରମ ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗା କଂଗ୍ରେସ ତରଫରୁ ଆଜି ନିଶ୍ଚନ୍ତ କୋଇଲି ଏବଂ ମାହାଙ୍ଗାରେ ଦୁଇଟି ଜାଗାରେ ଆଜି ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହା 4 ଘଣ୍ଟା ଧରି ଚାଲିଛି। 7:30 ଆରମ୍ଭ ହୋଇଗଲାଣି। ଆମର ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେଉଁ ବିଦ୍ୟୁତ୍ ଦର ବୃଦ୍ଧି ହୋଇଛି ତାକୁ କମାଇବା ପାଇଁ। ଆମର ବିରୋଧୀ ଦଳ ହିସାବରେ ସାଧାରଣ ଲୋକ ଯେଉଁଟା ବାଧୁଛି ସେଇ ରେଟ୍ଟା କମାଇବା ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ। ଏବଂ ଯେତେବେଳେ ଆମର ଏଠି ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ବିଦ୍ୟୁତ୍ ରେଟ୍ ଦିଲ୍ଲୀରେ ବିଦ୍ୟୁତ୍ ଉତ୍ପାଦନ ହେଉନି, ସେଠି 1 ଟଙ୍କା ଲେଖା ୟୁନିଟ୍ ଥିଲାବେଳେ ଆମର 5.40 ଟଙ୍କା କ'ଣ ପାଇଁ ଆମେ କାହିଁକି ଦେବୁ? ଏ ଆଜି ଗ୍ରିଡ଼କୋକୁ 3 ଥର ବିକ୍ରି କରାହେଲାଣି, 2 ଜଣ ପ୍ରାଇଭେଟ୍ ଲୋକଙ୍କୁ ବିକ୍ରି କରା ସରିଲାଣି, ତାପରେ ଶେଷରେ ପୁଣି ଟାଟା କମ୍ପାନୀ ଦିଆଗଲା। କେବଳ କିକ୍ବ୍ୟାକ୍ ନେବା ପାଇଁ ବାରମ୍ବାର ଆକୁ ସରକାରୀ ସଂସ୍ଥାକୁ ବିକ୍ରି କରାଯାଉଛି ଏବଂ ବିକ୍ରି କରାଯାଇ ତା ମଝି ଟଙ୍କାଟାକୁ ଏମାନେ ଖାଉଛନ୍ତି। ଯଦି ଏ ରେଟ୍ ବଢ଼ୁଛି କାହିଁକି ସାଧାରଣ ଲୋକ ଦେବେ ଏ ପଇସା? କ'ଣ ପାଇଁ ଯଦି ପ୍ରାଇଭେଟ୍ ଲୋକ ଦିଆଗଲା ବିଦ୍ୟୁତ୍ ରେଟ୍ କମିବନି କାହିଁକି? ଆଗେ ତାଙ୍କ ସହିତ ବିଦ୍ୟୁତ୍ ଯେତେବେଳେ ବିକ୍ରି କରାଗଲା ସେତେବେଳେ ଏଗ୍ରିମେଣ୍ଟ କରାଗଲାଣି ଯେ ଆଗେ ତୁମେ ବିଦ୍ୟୁତ୍ ରେଟ୍ କେତେ ରଖିବ ଏବଂ କେତେ କମ୍ କରିବ। ଏଇ ଯେଉଁ ଅନ୍ୟାୟ କରାଯାଉଛି ସାଧାରଣ ଲୋକଙ୍କ ପାଇଁ ଆଜି କଂଗ୍ରେସ ପଦାକୁ ଆସିଛି। ଏ ଯେଉଁ ବିଦ୍ୟୁତ୍ ଗୋଟିଏ ଜିନିଷ ହେଉଛି ଯାହା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ, ଖାସ କରି କୃଷକମାନଙ୍କ ପାଇଁ ଆବଶ୍ୟକ ଏବଂ ପାଠ ପଢ଼ିଲା ପିଲାମାନଙ୍କ ପାଇଁ ଆବଶ୍ୟକ, ସବୁ କ୍ଷେତ୍ରରେ ବିଦ୍ୟୁତ୍ର ଆବଶ୍ୟକତା ରହିଛି। ଅନ୍ୟ ରାଜ୍ୟମାନଙ୍କରେ କୃଷି ପାଇଁ ଯେଉଁ ବିଦ୍ୟୁତ୍ ଦିଆହେଉଛି ତା'ର ୟୁନିଟ୍ ପଛେ ମାତ୍ର 1.20 ଟଙ୍କା ଥିଲା ବେଳେ ଆମର ଏଠି ତା'ର କିଛି ନିୟମ ନାହିଁ, କାରଣ ଏମାନେ ସବୁ ବିକି ଦେଇଛନ୍ତି କମ୍ପାନୀମାନଙ୍କୁ। ତେଣୁ ଆମେ ଏଇଥିପାଇଁ ଆମେ ଧାରଣାରେ ବସିଛୁ, ଯଦି ଏମାନେ ରେଟ୍ ନ କମାନ୍ତି, ଏହାର ଯଦି କୌଣସି ଆକ୍ସନ୍ ନ ନିଅନ୍ତି ତେବେ ଏହାକୁ ଆମେ ଜୋରଦାର କରିବୁ ଏବଂ ଏହାକୁ ରାଜରାସ୍ତାରେ ନେଇ ଫର୍ଦର ପାଇଁ ଓହ୍ଲାଇବୁ। ସେହିପରି ନିଶ୍ଚିନ୍ତ କୋଇଲି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଅନୁରୂପ ପ୍ରତିବାଦ ସହ ଧାରଣା ଦିଆଯାଇଥିଲା। ମହାମାରୀ କରୋନା ସମୟରେ ଗରିବ ଚାଷୀ ତଥା ବିଦ୍ୟୁତ୍ ବ୍ୟବହାରକାରୀମାନେ ଦୁର୍ବଳ ହୋଇପଡ଼ିଥିବା ବେଳେ ଟାଟା ବିଦ୍ୟୁତ୍ ବିତରକ ସଂସ୍ଥା ଯେଉଁଭଳି ଭାବେ ୟୁନିଟ୍ ପିଛା ଦରଦାମ ବଢ଼ାଉଛି ତାକୁ କଂଗ୍ରେସ ଦଳ ତରଫରୁ ଅତ୍ୟନ୍ତ ବିରୋଧ କରାଯାଇଥିଲା। ବିଦ୍ୟୁତ୍ ନିୟାମକ ଆୟୋଗ, ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଯେଉଁ ଦର ବୃଦ୍ଧି କଲେ, 50 ପଇସା ଦର ବୃଦ୍ଧି କଲେ, କୋଭିଡ୍ ମହାମାରୀ ସମୟରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଧୋଲି ଯାଇଛି। ଏ ଯେଉଁ ଅଯଥାରେ ତାଙ୍କ ଉପରେ ବୋଝ ଲଦି ଦିଆଗଲା ତାହାର ପ୍ରତିବାଦ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରତିବାଦ କରିବା ଲକ୍ଷ୍ୟରେ ଏବଂ ସେହିକୁ ଇସ୍ୟୁ କରି ବର୍ତ୍ତମାନ ଏହାର ଧାରଣା ଦେଇଥିଲୁ ଏବଂ ଆମେ ଦାବି କରୁଛୁ ଏ ସମସ୍ୟା ସାଧାରଣ ଲୋକଙ୍କ ଉପରେ ଲଦି ଦିଆ ନଯାଉ ଏବଂ ବର୍ଦ୍ଧିତ ବିଦ୍ୟୁତ୍ ଦର ତୁରନ୍ତ ପ୍ରତ୍ୟାହାର କରିନିଆଯାଉ। ଯଦି ସରକାର ଏ ବିଦ୍ୟୁତ୍ ଦର ପ୍ରତ୍ୟାହାର ନ କରନ୍ତି ବା କୌଣସି ବିଚାରକୁ ନ ନିଅନ୍ତି ତାହାକୁ ଆମେ କେନ୍ଦ୍ର କରି ଆଗାମୀ ଦିନରେ ରାଜରାସ୍ତାକୁ ଆସିବୁ, ବାଧ୍ୟ ହେବା ପାଇଁ ରାଜରାସ୍ତାକୁ ଆସିବୁ। ଠିକ୍ ସେମିତି ଯାଜପୁର ପାଣିକୋଇଲି ସ୍ଥିତ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ନେଇ ପାଣିକୋଇଲି ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସେଠାରେ ଏକ ପ୍ରତିବାଦ ସଭା ହୋଇଯାଇଛି। ସେହିଭଳି ବିଦ୍ୟୁତ୍ ଦର ବୃଦ୍ଧି ପ୍ରତ୍ୟାହାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନଗର କଂଗ୍ରେସ। ଆଜି କଂଗ୍ରେସ କର୍ମୀଙ୍କ ପକ୍ଷରୁ ରାଲି ମାଧ୍ୟମରେ କବିସୂର୍ଯ୍ୟନଗର ସହର ପରିକ୍ରମା କରି ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟୁତ୍ ଦର ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଏସ୍ଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଅବସରରେ କବିସୂର୍ଯ୍ୟନଗର ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସରକାର ବିଦ୍ୟୁତ୍ ଦର ବାରମ୍ବାର ବୃଦ୍ଧି କରି ନେଉଛନ୍ତି, ତା'ର ପ୍ରତିବାଦରେ ଆମେ ମହାମହିମ ରାଜ୍ୟପାଳ ପାଖକୁ ମେମୋରାଣ୍ଡମ୍ ଦେବା ପାଇଁ ଆମର ସାର୍ ଏସ୍ଡିଓଙ୍କ ପାଖକୁ ଆମେ ଆସିଛୁ। କ'ଣ
असुविधा बेले विभिन्न प्रकार असुविधा ए बर्तमान कोरोना टाइम रे लोकंर पैसा अभाव जो ये लॉकडाउन हला से सब अभाव कोरोना पई बोली जो ये सब अव्यवस्था है कि रहउची सेति पई बोली आमे प्रतिवाद करिया को बाध्य होई कोरोना के इलेक्ट्रिक बेली तापर चाबुक ऊपर प्रहार होनी के आ गया। विषमकटक ब्लॉक सभापति विजय किशोर पटनायक कांग्रेस कमिटी सभापति नव नेतृत्व रे विषमकटक सदर महाकुमा स्थित विद्युत विभाग कार्यालय सम्मुख रे धारणा दे जायछि। दीर्घ 4 घंटा धरि ए विक्षोभ धारणा रे ब्लॉक रो अनेक प्रमुख कांग्रेस नेता और कर्मी शामिल होई विद्युत दर प्रत्याहार करबाकू स्लोगन देथिले। एई अवसर रे जिला कांग्रेस कमिटी पक्षरो विद्युत विभाग निर्वाही जंत्रिंक जरिया रे महामहिम राज्यपालंक उद्देश्य रे तुरंत वर्धित विद्युत दर प्रत्याहार करबाकू एक दाबी पत्र प्रदान करा जायछि। ब्यूरो रिपोर्ट स्वाधिकार न्यूज़।